ହରେଇଛି କ'ଣ କହିବି ସେ କଥାଟା ବି କହି ହେବନି ଦର୍ଶକଙ୍କୁ। ହରେ ସେଇଟା ମୋ ମନ ଭିତରେ ଅଛି କ'ଣ ହରେଇଛି ଆଉ ସବୁ ପାଇଛି। ଯାତ୍ରା ପାର୍ଟିରେ ରହିକି ମୁଁ ସବୁକିଛି ଘର ଦ୍ୱାର ହେନ୍ ଟେନ୍ ଭଉଣୀ ବାହାଘର କରି ଝିଅ ଦୁଇଟା ବାହାଘର କରି ସବୁକିଛି ଇଏ କରୁଛୁ ଆମ ଯାତ୍ରା ପାର୍ଟିରେ। ଆଜ୍ଞା ନମସ୍କାର, ମୁଁ ସୁକାନ୍ତି ତ୍ରିପାଠୀ। ଆଜି ନାଟକ କ'ଣ ଅଛି ସେ ବିଷୟରେ କୁହନ୍ତୁ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆପଣଙ୍କ ଏଥିରେ କ୍ୟାରେକ୍ଟର କ'ଣ ଅଛି? ମୁଁ ରାଣୀ ପଣ୍ଡାର ମା ଭୂମିକାର ଅଭିନୟ କରୁଛି। ଏ ବର୍ଷ କେତେ ଖଣ୍ଡ ନାଟକରେ ଆପଣ ରୋଲ କରୁଛନ୍ତି? ଚାରି ଖଣ୍ଡ ନାଟକ। ଆଚ୍ଛା, 2023-24 ପାଇଁ ଆପଣ ଅଛନ୍ତି ଯାତ୍ରା ମୋଡ଼ ମୁଣି ଗୌରୀ କନ୍ୟାଟରେ, ୟା ପୂର୍ବରୁ ଆପଣ କହୁଥିଲେ ସ୍ୱର୍ଣ୍ଣ ମନ୍ଦିର? ଆମର ଏଇ ଫଗୁଣରେ ବାଜିବ ବାଜା ଭଲ ନାଟକ, ଏଟା ବି ରାଣୀ ପଣ୍ଡା ନାଟକ ଭଲ ନାଟକ, ସବୁ ନାଟକ ଭଲ, କେଉଁଟା ଖରାପ ନାହିଁ। ହଁ, ସବୁ ନାଟକ ଭଲ, କେଉଁଟା ଖରାପ ନାହିଁ। ଦର୍ଶକମାନେ ଯେଉଁଟା ଉପଭୋଗ କରିବେ ଭଲ, ସେଇଟା ହାଉଲିଙ୍ଗ ହେବ ଭଲ। ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହୋଇଗଲି? ମୁଁ 25 ବର୍ଷ ହେଲା ରହିଲି। ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣ କେଉଁଥିରେ ଥିଲେ? ମୁଁ ଠାକୁର ଗଣନାଟ୍ୟ, ସାହାଣୀ ଅପେରା, ଶିବାନୀ ଗଣନାଟ୍ୟ, ସାତ ଶଙ୍ଖ, ଓଡ଼ିଶା ଅପେରା, ଅନେକ ଅନେକ ପାର୍ଟି, ଯାତ୍ରା ଇନ୍ଦ୍ରଭବନ, ରଙ୍ଗମହଲ, ସ୍ୱର୍ଣ୍ଣ ମନ୍ଦିର, ଆଉ ଏଠି ଗୌରୀ ଗଣନାଟ୍ୟ। ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ ସବୁଠାରୁ କେଉଁ ନାଟକକୁ ଆପଣ ଭଲ ଲାଗିଛି ଆପଣଙ୍କୁ? ମୋତେ ତ ସବୁ ନାଟକ ନିଜେ କରିପାରିଲେ ସବୁ ନିଶ୍ଚିତ ସବୁ ଭଲ ହେବ, ସବୁ ନାଟକ ମୋତେ ବହୁତ ଭଲ ଲାଗେ। ଲୋକଲୋଚନ ଆସିଲେ କେଉଁ ନାଟକ? ତ ଚାରିଖୁରାକୁ ଜୁହାର ଇନ୍ଦ୍ରଭୁବନ ନାଟକରେ, ତ ଚାରିଖୁରାକୁ ଜୁହାର ଆମର ଶିବାନୀରେ, ମୁଁ ଝିଅଟେ ମେଡ଼ ଇନ୍ ଓଡ଼ିଶା, ଭଙ୍ଗା ସବାରୀ, ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ପ୍ରଥମ, ହଁ ସାହାଣୀ ଅପେରା, ତ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ। ମୋର ବହୁତ ଭଲ ଭଲ ଷ୍ଟାଫ, ସବୁ ଶୃଙ୍ଖଳା ଷ୍ଟାଫ, ବହୁତ ଭଲ ଚାଲିଛି। ଆପଣ ଘର ସବୁ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ ଦର୍ଶକଙ୍କୁ? ଆମ ଘରେ ମୋ ବାପା 4 ବର୍ଷ ହେଲା ଚାଲିଗଲେ, ମା ଅଛନ୍ତି, ଆମେ 7 ଭଉଣୀ, 3 ଭଉଣୀ ଆମେ ଯାତ୍ରା ଅଟୋରେ ଥିଲୁ, ସବୁ ବାହା ହେଇସାରିଲେଣି, ଆଉ ଗୋଟେ ଭାଇ ଅଛି ବାହା ହେବାକୁ, ସାନ ଭଉଣୀ ଅଛି ବାହା ହେବାକୁ। ଆପଣ ଯାତ୍ରା ଜଗତକୁ ଆସିବା ପୂର୍ବରୁ କ'ଣ କରୁଥିଲେ? ଘର ଲୋକ ଆପଣଙ୍କୁ ଛାଡ଼ିଥିଲେ ନା ଆପଣଙ୍କ ଇଚ୍ଛାରେ ଯାତ୍ରା ଜଗତକୁ ଆସିଥିଲେ? ନାଇଁ, ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆସିବା ପାଇଁ। ତାପରେ ଆମର ଘର ପରିସ୍ଥିତି ନେଇକି ସେତେବେଳେ ଆଗରୁ ଯେଉଁ ଚଳିବା ଟିକେ ଅସୁବିଧା ଥିଲା, ଆର୍ ମୋର ବି ଆଗ୍ରହ ଥିଲା ଯାତ୍ରା ପ୍ରତି ଆସିବା ପାଇଁ, ନାଚ ପ୍ରତି, ଚାଲି ଆସିଲି ଆଉ। ରାତି ଅନିନ୍ଦ୍ରା ହେଲେ ଆପଣଙ୍କୁ କଷ୍ଟ ହୁଏନି? କଷ୍ଟ ତ ଅଛି, କଷ୍ଟ ନକଲେ କୃଷ୍ଣ ପାଇବନି, ସବୁଥିରେ କଷ୍ଟ ଅଛି, କଷ୍ଟ ଅଛି, କ'ଣ କରିବା, ଚଳେଇ ଦେବା ଆଉ, ଆମର ତ ପ୍ରଫେସନ୍ ଏଇଟା। ଯାତ୍ରା ଜଗତରୁ ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି? ସବୁ ପାଇଛି, କିଛି ବି ହରେଇଛି। ହରେଇଛି କ'ଣ କହିବି ସେ କଥାଟା ବି କହି ହେବନି ଦର୍ଶକଙ୍କୁ, ହରେ ସେଇଟା ମୋ ମନ ଭିତରେ ଅଛି କ'ଣ ହରେଇଛି ଆଉ ସବୁ ପାଇଛି। ଯାତ୍ରା ପାର୍ଟିରେ ରହିକି ମୁଁ ସବୁକିଛି ଘର ଦ୍ୱାର ହେନ୍ ଟେନ୍ ଭଉଣୀ ବାହାଘର କରି ଝିଅ ଦୁଇଟା ବାହାଘର କରି ସବୁକିଛି ଇଏ କରୁଛୁ ଆମ ଯାତ୍ରା ପାର୍ଟିରେ। ଗୌଡ଼ ଯାତ୍ରା ମୋଡ଼ ମୋଣି ଗୌରୀ କନ୍ୟାଟ ଚାରିଖଣ୍ଡ ନାଟକ ଅଛି, ଦର୍ଶକଙ୍କୁ ମନକୁ ଛୁଇଁବ? ନିଶ୍ଚିତ ଛୁଇଁବ ଚାରିଖଣ୍ଡ ନାଟକ। ଖଣ୍ଡଗିରି ପାଇଁ କ'ଣ କେଉଁ ନାଟକ ପ୍ରିପାରେସନ ଅଛି ଆପଣଙ୍କ ମନରେ? ସେଇଟା ବାବୁ ଜାଣିଛନ୍ତି, ତାପରେ ଓଡ଼ିଆ ଖଣ୍ଡଗିରି ଆହୁରି 2 ମାସ ଅଛି ନା ହବା ପାଇଁ, ଦୁଇ ତିନି ମାସ ଅଛି, ଫେବୃଆରୀ ମାସ ଅଛି, ତା ଆଗରୁ କେଉଁଟା ବାଜିବ, ରାଣୀ ପଣ୍ଡା ବାଜିବ କି ଏଇ ଫଗୁଣୀରେ ବାଜା ବାଜିବ କି ପ୍ରୀତିରଙ୍ଗ ବାଜିବ କି ମୋନାଲିସା ବାଜିବ, ସେଟା କହି ହେଉନାହିଁ, ସେଇଟା ଦର୍ଶକଙ୍କ ଉପରେ କଥା। ଦର୍ଶକଙ୍କୁ କ'ଣ କହିବେ ସବୁ ଲାଷ୍ଟ? ଦର୍ଶକ ବନ୍ଧୁକୁ ଅନୁରୋଧ କରୁଛି, ନମସ୍କାର କରୁଛି, ଆପଣ ରାଣୀ ପଣ୍ଡା ନାଟକ ଦେଖିବାକୁ ଆସନ୍ତୁ, ସବୁ ନାଟକ ଦେଖିବାକୁ ଆସନ୍ତୁ, ଗୌରୀ ଗଣନାଟ୍ୟର ବହୁତ ଭଲ ନାଟକ, ଆଉ ଯାହା ଆପଣ ଇଏ କରିବେ ଆଉ। ଆଜ୍ଞା ନମସ୍କାର।